हेलो हाय वेलकम टू माय यूट्यूब चैनल। ଆପଣ ବି ଦେଖୁଛନ୍ତି ଡ୍ୟାନ୍ସ ଚାଲିଛି ଆଦିବାସୀ ଡ୍ୟାନ୍ସ, ଘଣ୍ଟା ଧରା ଧରି ଡ୍ୟାନ୍ସ ଆଉ ବ୍ୟାଣ୍ଡ ପାର୍ଟି ବାଜା ବ୍ୟାଣ୍ଡ ବଜାଉଛି। ପର୍ସନାଲ ସେମାନଙ୍କୁ ଅଣାହେଇଛି ମାନେ ବାଜା ବଜାଇବା ପାଇଁ। ତାଙ୍କ ବାଜାରେ ତାଳରେ ତାଳ ପକାଇକି ପୁଅ ଝିଅ ସମସ୍ତେ ନାଚିବେ ଆଉ ବାହାଘରକୁ ଫୁଲ୍ ଏନ୍ଜୟ କରିବେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟାନ୍ସ କରୁଛନ୍ତି। ପୁଅଠୁ ଝିଅ ସ୍ତ୍ରୀ ଲୋକ ବୁଢ଼ାବୁଢ଼ୀ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ମ୍ୟାରେଜକୁ। ଆମ ଘର ପାଖରେ ଝିଅର ଗୋଟେ ମ୍ୟାରେଜ ଚାଲିଛି। ଏବେ ବରଯାତ୍ରୀ ଅଲରେଡ଼ି ଆସିକି ବସି ସାରିଲେଣି। ଏବେ ସେମାନଙ୍କୁ ଖାଇବାକୁ ଦିଆହେବ। ଖାଇବାକୁ ଦିଆ ସରିଲେ ତାପରେ ତାଙ୍କ ବାହାଘର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏଇଟା ଆଦିବାସୀ ଡ୍ୟାନ୍ସ। ଆଦିବାସୀ ଡ୍ୟାନ୍ସରେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ପାଳନ ହୁଏ ସେଇଟା ଆପଣମାନେ ଯେଉଁମାନେ ଆଦିବାସୀ ସେଇମାନେ ହିଁ ଜାଣିଥିବେ। କିନ୍ତୁ ଆଦିବାସୀରେ ବହୁତ ଟାଇପ୍ର ବାହାଘର ଅଛି, ବହୁତ ଟାଇପ୍ର ନିୟମ ଅଛି, ବହୁତ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ କରାଯାଏ ସେଇଟା ସେମାନଙ୍କର ଅଲଗା ଅଲଗା ନିୟମ ବି ଥାଏ। ସେଇଟା ମୁଁ ଦେଖାଇ ପାରିବି କି ନାହିଁ ମୁଁ ଜାଣିନି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ସେମାନେ ଡ୍ୟାନ୍ସ କରୁଛନ୍ତି, ମୁଁ ଭାବିଲି ଭିଡ଼ିଓ କରିକି ପଠାଇଦେବି ବୋଲି ପଠାଇ ଦେଉଛି। ଆପଣ ଦେଖୁଥିବେ। ଶୁଣନ୍ତୁ, ଆଗକୁ ଯଦି ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଝିଅର ବାହାଘର, ଝିଅ ହିଁ ଏକ୍ସାଇଟେଡ଼୍ ଥିବ କେମିତି ତା ଶାଶୁଘରକୁ ଯିବ, କେମିତି କ'ଣ ସବୁ କରିବ ତା'ର ଲାଇଫ୍ରେ। ଆଉ ଏମାନେ ସମସ୍ତେ ଆସିଛନ୍ତି ତାକୁ ନେବା ପାଇଁ। ସେ ତ ଏଇନେ କ'ଣ କରୁଥିବ କେଜାଣି। ମୋର କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଯାଇପାରିଲିନି ବାହାଘରକୁ। ବଟ୍ ମୁଁ ଝରକା ପାଖରେ, ଆମ ଘର ପାଖରେ ହିଁ ଏଇସବୁ ଡ୍ୟାନ୍ସ ଚାଲିଛି। ଏଇଟା ଗୋଟେ ପଡ଼ିଆ ଅଛି, ଏଠି ଡ୍ୟାନ୍ସ ଚାଲିଛି। ସେପଟକୁ ହିଁ ଝିଅର ଘର। ମୁଁ ତ କିଛି ଅସୁବିଧା ଯୋଗୁଁ ଯାଇପାରିଲିନି, ଭିଡ଼ିଓ କରିପାରିଲିନି। ବଟ୍ ଝରକା ପାଖେ ଠିଆ ହେଇକି ହିଁ ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କ ପାଇଁ। ଓକେ, ଆଉ ଆପଣଙ୍କୁ କ'ଣ କହିବ ଅଧିକ? ଆପଣମାନେ ତ ସବୁ ଜାଣିଛନ୍ତି। ଅଧିକ କିଛି କହିକିରି ମୁଁ ଆପଣଙ୍କୁ ବୋରିଂ କରିବାକୁ ଚାହୁଁନି। ଓକେ, ଆପଣ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଦେଖିକି ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ, ଟେକ୍ କେୟାର, ସୁଇଟ୍ ଡ୍ରିମ୍। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ଆଉ ଭଲରେ ରଖିଥାନ୍ତୁ। ଏତିକି ତାଙ୍କ ପାଖରେ ମୋର ପ୍ରାର୍ଥନା।